ଦୋସ୍ତୋ ଆପଣ ସମସ୍ତଙ୍କୁ ମୁଁ ଚ୍ୟାନେଲ୍ ଟେଡି ସିନା ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ନ୍ୟୁଜ୍ ଅପଡ଼େଟ୍ 178ତମ ନ୍ୟୁଜ୍ ଅପଡ଼େଟ୍। ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଦେଖିବା କ'ଣ ରହିଛି ନ୍ୟୁଜ୍ ଆଣ୍ଡ ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ ଅନ୍ଲାଇନ୍ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ସବୁ ନୋଟିଫିକେସନ୍ ପ୍ରଥମେ ମିଳିପାରିବ ଚ୍ୟାନେଲ୍ରେ ଯେଉଁ ଭିଡ଼ିଓ ଆସୁଛି। ଦେଖନ୍ତୁ ଫାର୍ଷ୍ଟ ଆମେ ଆଗକୁ ବଢ଼ିବା। ଆପଣ ପ୍ରଥମ ଅପଡ଼େଟ୍ ରହିଛି ଆପଣଙ୍କର, କରୋନା ନେଇ ହାଇ ଆଲର୍ଟ ଜାରି କଲା ଓସେପା। ଅସୁସ୍ଥ ଲାଗିଲେ ଆସନ୍ତୁନି ସ୍କୁଲ, ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଲେ ଯାଇକି ଆପଣଙ୍କର ସ୍କୁଲ ବନ୍ଦ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସଞ୍ଜୟ ଦାସ ଯାହାକି ମତବ୍ୟକ୍ତ କରିଛନ୍ତି। ଓକେ, ତ ନେକ୍ସଟ ଆପଣ ଏଇ ଅପଡ଼େଟ୍ରେ ଆପଣ ଦେଖିପାରୁଥିବେ କରୋନା ନେଇକି ବହୁତ ସାରା ଇଏ ହେଇଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେହେତୁ କୌଣସି ସନ୍ଦିଗ୍ଧ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହାନ୍ତି, କାହାକୁ କରୋନା ହେଇନାହିଁ। ସେଥିପାଇଁ କରୋନା ନେଇ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏତେ ବେଗର ନୁହେଁ, କିନ୍ତୁ ହଁ ଦିଲ୍ଲୀରେ ଆପଣଙ୍କର ଗତ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଆମେ ଦେଖାଇଥିଲୁ, ଦିଲ୍ଲୀରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି 31 ଯାଙ୍କେ। କିନ୍ତୁ ଓଡ଼ିଶାରେ ଆପଣଙ୍କର ଯେହେତୁ 17 ଆପଣଙ୍କର ମାର୍ଚ୍ଚରୁ ପରୀକ୍ଷା ରହୁଛି, ସେଥିପାଇଁ ଛୁଟି ହୁଏତ ଡିକ୍ଲାର କରାଯାଇ ନାହିଁ, କି ନଚେତ ଛୁଟି ଡିକ୍ଲାର କରିଦିଆଯିବା କଥା। କିନ୍ତୁ ଯଦି ପରିସ୍ଥିତି ସେଭଳି ଭୟାବହ ହୁଏ, କିଛି ଆବଶ୍ୟକ ପଡ଼େ ଛୁଟି ଡିକ୍ଲାର କରିବା, ତାହେଲେ ନିଶ୍ଚିତ ଭାବେ ଗଣଶିକ୍ଷା କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଓକେ, ନେକ୍ସଟ ଅପଡ଼େଟ୍ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର କରୋନା ସତର୍କତା, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାର୍ଗଦର୍ଶିକା ଜାରି, ଛାତ୍ରଛାତ୍ରୀଙ୍କୁ ଭିଡ଼ରୁ ଦୂରେଇ ରଖ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଚିଠି, ଏସ୍ସିବିରେ କରୋନା ଭୂତାଣୁ ପରୀକ୍ଷା ବ୍ୟବସ୍ଥା କରାଯାଉ। ଦେଖନ୍ତୁ ଆପଣଙ୍କର କରୋନାକୁ ନେଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆତଙ୍କର ବାତାବରଣ ଲାଗି ରହିଥିବା ବେଳେ ଓଡ଼ିଶାରେ ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ସମ୍ଭାବ୍ୟ କରୋନା ଭୂତାଣୁ ସଂକ୍ରମିତ ପ୍ରତିରୋଧ ଦିଗରେ ପ୍ରକୃତିକୁ ତ୍ୱରାନ୍ୱିତ କରାଯାଇଛି ଏବଂ ରୁମାଲ ମାସ୍କ ଏସବୁ ବ୍ୟବହାର ପାଇଁ ପରାମର୍ଶ ବି ଦିଆଯାଇଛି, ମାନେ ପିଲାମାନେ ବ୍ୟବହାର କରିପାରିବେ, ଯାହାଫଳରେ ଏ ରୋଗରୁ କିଛି ମାତ୍ରାରେ ଆପଣ ପ୍ରିକସନ୍ ନେଇପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଇ ଆର ଯେହେତୁ କୌଣସି ବର୍ତ୍ତମାନ ମେଡ଼ିସିନ ବାହାରି ନାହିଁ, ଆପଣଙ୍କର ପ୍ରିଭେନ୍ସନ୍ ବାହାରି ନାହିଁ, ତେଣୁ ଓନ୍ଲି ଆପଣଙ୍କୁ ସତର୍କତା ଏବଂ ଆପଣଙ୍କର ଯତ୍ନଶୀଳତା, ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା ହିଁ ଏ ରୋଗରୁ ଆପଣଙ୍କୁ ରକ୍ଷା କରିପାରିବ, ନଚେତ୍ ଆର କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ସଲ୍ୟୁସନ୍ ଆର ବାହାରି ନାହିଁ। ଦେଖନ୍ତୁ ମିଛ କଲେଜରେ ସତ ପିଲାଙ୍କୁ ଠକେଇ, ଆପଣ ଦେଖିପାରୁଥିବେ ସମ୍ବଲପୁର ହୋଇଛି ଘଟଣା, ମିଛ କଲେଜରେ ସତ ପିଲାଙ୍କୁ ଠକେଇ। ସମ୍ବଲପୁର ଯମୁନାଦେବୀ ଘରୋଇ ମହାବିଦ୍ୟାଳୟରେ 40 ଅଧିକ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଠକେଇ ହୋଇଛି। ପତ୍ର ବିନିମୟ ବା କରେସ୍ପଣ୍ଡେନ୍ସ କୋର୍ସ ଆଡ଼ମିସନ୍ ଟାଇମ୍ରେ ଏଇ ଜିନିଷ କରାଯାଇଛି, ଏଇ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ହେଲେ ସମାଜରେ ଏହାର କୁପ୍ରଭାବ ପଡ଼ିବ ଏବଂ ଏଭଳି ହେଲେ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ଏଭଳି ହେବା କଥା ନୁହେଁ। ଏଭଳି ବହୁତ ଜିନିଷ ଦେଖାଯାଇଛି, ବିଗତ ଅତୀତରେ ଦେଖାଯାଇଛି, ପିଲାମାନେ ପରୀକ୍ଷା ଦ୍ୱାରା ବଞ୍ଚିତ ହୋଇଛନ୍ତି, ଏଇ ଜିନିଷ ସାମ୍ନାକୁ ଆସେ ଯେତେବେଳେ ପରୀକ୍ଷା ସମୟ ଆସେ। ତ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏହା ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଏବଂ ଏ ଦିଗରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ଯାହାଫଳରେ ଏହି ଜିନିଷକୁ ରୋକାଯାଇପାରିବ। ନେକ୍ସଟ ଆପଣ ଦେଖନ୍ତୁ, କରୋନା ଆକ୍ରାନ୍ତ ସଂଖ୍ୟା 30 ଛୁଇଁଲା, 31 ଯାଏଁ ସ୍କୁଲ ଛୁଟି, ନୂଆଦିଲ୍ଲୀରେ ରହିଛି ଘଟଣା। ଆପଣଙ୍କ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆପଣ ଗୁରୁଗ୍ରାମରେ ଡାକ୍ତରଖାନାରେ 14 ସନ୍ଦିଗ୍ଧ ଭର୍ତ୍ତି ହୋଇଥିଲା ବେଳେ ଖବର ମିଳିଛି, ଏବେ ଆପଣଙ୍କର ଗାଜିଆବାଦରେ ପୁଣି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଅର୍ଥାତ୍ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଆଉ ନିଶ୍ଚିତ ଭାବରେ ଏଇ ଜିନିଷ ଆପଣଙ୍କର ଯେହେତୁ ବଢ଼ି ଚାଲିଛି, ଦିଲ୍ଲୀରେ ସରକାରୀ ସ୍କୁଲକୁ ଏବଂ ସମସ୍ତ ପ୍ରାଇଭେଟ ସରକାର ସବୁ ସ୍କୁଲକୁ ଆପଣ 31 ଯାଏଁ ଛୁଟି ଡିକ୍ଲାର କରାଯାଇଛି, ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତିକୁ ଆଖିରେ ରଖି ଯାହା ଡିସିସନ୍ ନିଆଯିବ। ଓକେ, ଦେନ୍ ଆପଣଙ୍କର ଇପିଏଫ୍ ସୁଧହାର କମିଛି, ଇପିଏଫ୍ ସୁଧହାର କମିଛି, ସେ ରିଗାର୍ଡିଂ ରିପୋର୍ଟ ଆମେ ଦେଖିନେବା। ଇପିଏଫ୍ ସୁଧହାର ସମସ୍ତ କମିଛି ଏବଂ କେତେ କମିଛି ଦେଖନ୍ତୁ, ଦେଶରେ ପ୍ରାୟ 6 ବେତନଭୋଗୀଙ୍କୁ ଝଟକା ଲାଗିଛି, କାରଣ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସୁଧହାରକୁ ହ୍ରାସ କରାଯାଇଛି। ପୂର୍ବରୁ ଇପିଏଫ୍ ଆପଣଙ୍କର ସୁଧହାର 8.65% ରହିଥିଲା ବେଳେ ଏବେ ଏହାକୁ 15 basis points ହ୍ରାସ କରି 8.50% ରଖାଯାଇଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ଆପଣଙ୍କର ସିବିଡି ପକ୍ଷରୁ ଗୁରୁବାର ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଗଣମାଧ୍ୟମ ସୂଚନା ଦେଇଛନ୍ତି। ଏହି ସୁଧହାର ବିଗତ 7 ମଧ୍ୟରେ ସର୍ବନିମ୍ନ, ନିଶ୍ଚିତ ଭାବରେ ଏହି ଜିନିଷକୁ ସମସ୍ତେ ନିନ୍ଦା କରିବା ଉଚିତ। ସରକାରୀ କର୍ମଚାରୀମାନେ ଆପଣଙ୍କ ବେତନ ବଢ଼ିବା, ଇପିଏଫ୍ ସୁଧହାର ବଢ଼ିବା ବଦଳରେ କମିବା, ଏହି ଜିନିଷ ନିହାତି ଭାବେ ଗ୍ରହଣୀୟ ନୁହେଁ। ଓକେ, ଦେଖନ୍ତୁ 7 ଆରମ୍ଭ ହେବ ନୋ ବ୍ୟାଗ୍ ଡେ, କେବଳ ଗଞ୍ଜାମରେ ଆରମ୍ଭ ହେଉଛି, ହୁଏତ ପାଇଲଟ ପ୍ରକଳ୍ପ ଭାବରେ ଏହି ଜିନିଷ କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନମାନଙ୍କରେ ସବୁ ଜିଲ୍ଲାରେ ଦେଖିବାକୁ ମିଳିପାରେ। ଶନିବାର ଦିନ ପିଲାମାନେ ବ୍ୟାଗ୍ ଆଣିବେ ନାହିଁ, ପାଠପଢ଼ା ବଦଳରେ ହେବ ଚିତ୍ରାଙ୍କନ, ସଫେଇ ଏବଂ ଚାରାରୋପଣ, ଯାହାଫଳରେ ସେମାନେ ନନ୍ କରିକୁଲାର ଆକ୍ଟିଭିଟିଜ୍ ବୃଦ୍ଧି ପାଇପାରିବ, ସେମାନେ ଆକୃଷ୍ଟ ହୋଇପାରିବେ ବିଦ୍ୟାଳୟ ପ୍ରତି ଆସିବା ପାଇଁ, ଏହା ରହିଛି ମୁଖ୍ୟ ଉଦ୍ଦେଶ୍ୟ।
ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କର ଡିଓଙ୍କ ଚିଠି ପରେ ବି ବିଓ କଲେନି ତଦନ୍ତ। ଆପଣ ଦେଖିପାରୁଥିବେ ନିଶ୍ଚିତ କହିଲେ ଅଛି ଘଟଣା ଶିକ୍ଷା ମଣ୍ଡଳ ଅଧୀନ ଖଣ୍ଡାଜ ପଟିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ହୋଇଥିବା ଅନିୟମିତ ଅଭିଯୋଗରେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଶେଷ ହୋଇଥିଲା। ବିଗତ ଭାବେ ତଦନ୍ତ କରାଯିବା ପାଇଁ ବ୍ୟକ୍ତିଦ୍ୱାରା ତଦନ୍ତ କରାଯିବା ପାଇଁ ଜିଲ୍ଲା ବିଓ ତଥା ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠିରେ ଦର୍ଶାଯାଇଥିଲା। କିନ୍ତୁ ବିଓ ଯେ ତଦନ୍ତ ନ କରି ଆପଣଙ୍କର ହସ୍ତାନ୍ତର କରିଛନ୍ତି ତଦନ୍ତ ଏବିଓଙ୍କୁ, ଏ ଜିନିଷ ନିହାତି ଭାବରେ ଆଲୋଡ଼ନ ସୃଷ୍ଟି କରିଛି ଅଞ୍ଚଳରେ। ମୁଁ ବାରମ୍ବାର ଏଇ ଜିନିଷ ଉପରେ ଫୋକସ୍ କରିଛି, ଆପଣଙ୍କୁ ବିଗତ ନ୍ୟୁଜ୍ ଅଲରେଡ଼ି ମଧ୍ୟ ଏଇ ଜିନିଷକୁ ଉପସ୍ଥାପନ କରିଛୁ। ଦେଖାଯାଉ ଆର କ'ଣ ରହୁଛି ସମାଧାନ, ଆମେ ଆଗାମୀ ଦିନମାନଙ୍କରେ ଦେଖିପାରିବା। ନେକ୍ସଟ ଦେଖନ୍ତୁ କରୋନା ଭୟ, ବିଶ୍ୱବିଦ୍ୟାଳୟ ଏବଂ କଲେଜ ପାଇଁ ଜାରି ହେଲା ଗାଇଡ଼ଲାଇନ। କରୋନା ଭୂତାଣୁକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆପଣଙ୍କର ଆୟୋଗ ପକ୍ଷରୁ, UGC ପକ୍ଷରୁ ଆଜି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଏହାର ଅଧୀନ ମହାବିଦ୍ୟାଳୟଗୁଡ଼ିକ ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। କୌଣସି ପରିସ୍ଥିତିରେ କ୍ୟାମ୍ପସରେ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ପରାମର୍ଶ ଦିଆଯାଇଛି। ଏବଂ ଏହା ସହ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ କୌଣସି ଶିକ୍ଷକ ବା ଛାତ୍ରଛାତ୍ରୀ ଆପଣଙ୍କର ଯଦି ପ୍ରଭାବିତ ହେଉଛନ୍ତି କରୋନାରେ ତାହେଲେ ତାଙ୍କୁ ମାନେ ଚିକିତ୍ସା କରିବା ପାଇଁ କୁହାଯାଇଛି। ସେମାନଙ୍କୁ ମାସ୍କ କାହା ସହିତ ମାନେ ମିଶିବା ପାଇଁ ମନା କରାଯାଇଛି। ଏବଂ ଆପଣଙ୍କର ଯଦି ଲକ୍ଷଣ ଦେଖାଯାଏ ସଙ୍ଗେ ସଙ୍ଗେ ତାଙ୍କ ଚିକିତ୍ସା କରିବା ଏବଂ ବିନା ଅନୁମତିରେ ସମୃଦ୍ଧ ଛାତ୍ରଛାତ୍ରୀ କ୍ୟାମ୍ପସକୁ ଯିବେ ନାହିଁ, ଓକେ, ଡାକ୍ତର ବିନା ଅନୁମତିରେ। ତ ଏହା ହିଁ ଆପଣଙ୍କୁ ପରାମର୍ଶ ଜାରି କରାଯାଇଛି। ନିୟମିତ ଭାବେ ସାବୁନ ପାଣି ହାତ ଧୋଇବା, ଏସବୁ ଜିନିଷ ତ ସମସ୍ତଙ୍କୁ ଯାହା କରାଯାଏ ତାଙ୍କୁ ସେୟା କରାଯାଇଛି, ଓକେ। ନେକ୍ସଟ ଆପଣ ଦେଖନ୍ତୁ ଗୋଟେ ଆମେ ଦେଖାଇଦେବାକୁ ଚାହିଁବୁ ଆପଣଙ୍କର ଗୋଟେ ଇନଫର୍ମେସନ୍ ଆପଣ ଦେଖାଇଦେବାକୁ ଚାହିଁବୁ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସାର୍ ଦିସ୍ ଇଜ୍ ବଟ୍ ୟୋର୍ କାଇଣ୍ଡ ଇନଫର୍ମେସନ୍ ରିଗାର୍ଡିଙ୍ଗ ଇଲିଗାଲି ୱିଦାଉଟ୍ ସେ ରନିଙ୍ଗ ପ୍ରାଇଭେଟ୍ ସ୍କୁଲ୍ସ ଇନ୍ ୟୋର୍ ଡିଷ୍ଟ୍ରିକ୍ଟ। ତେଣୁ ଏଇଟା ତ ସମସ୍ତଙ୍କୁ କରାହେଇଛି, ପାଖାପାଖି ମାନେ ଫାଇନ୍ କରାଯିବା ପାଇଁ RT ଯାହା ରୁଲ୍ ରହିଛି ତା ରେକର୍ଡ଼ିଙ୍ଗ କରାହେଇଛି। କିନ୍ତୁ ହଁ, ଯେଉଁମାନେ JTC ଅଛନ୍ତି ତାଙ୍କ ପାଇଁ ବି ଚିଠି ହେଇଛି। ମୁଁ କେବଳ ଆପଣଙ୍କୁ ଚିଠି ହେଇଛି ଆପଣଙ୍କର ମାନେ ଡିପାର୍ଟମେଣ୍ଟଙ୍କ ଚିଠି ହେଇଛି, ମୁଁ କେବଳ ଆପଣଙ୍କୁ ହାଇଲାଇଟ୍ସ ପଏଣ୍ଟ ଦେଖାଇଦେଉଛି। ଦେଖନ୍ତୁ ଥ୍ରୁ ଦିଜ୍ ଟିଚର୍ସ SS JTC ପ୍ରୋଭାଇଡେଡ୍ ଫଲ୍ସ ଡାଟା ଆଣ୍ଡ ଭାଓଲେଟେଡ୍ ଗଭର୍ଣ୍ଣମେଣ୍ଟ ରୁଲ୍ ସୋ ଆଜ୍ ପର୍ ଦ ଲ ନେସେସରି ଆକ୍ସନ୍। ତ ସେଇ ବେସିସ୍ରେ ଆପଣଙ୍କୁ ମାନେ ଡିସମିସ୍ କରାଯିବା ପାଇଁ ଆପଣଙ୍କର ଚାକିରିକୁ ବି ଅପିଲ୍ କରାଯାଇଛି, ଓକେ। ତ ମୁଁ ଆପଣଙ୍କୁ ଆର ଡିଟେଲ୍ ଲେଟର୍ ଦେଖାଇଦେଉଛି, ଆପଣ ଦେଖିନେବେ। ଦେଖନ୍ତୁ ସେକ୍ରେଟେରୀ ଅଫ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଫ୍ ସ୍କୁଲ୍ ମାସ୍ ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଭୁବନେଶ୍ୱରଙ୍କୁ ଏହି ଚିଠି କରାଯାଇଛି। ସବଜେକ୍ଟ ହେଉଛି ରିଗାର୍ଡିଂ ଦେଖନ୍ତୁ ଟର୍ମିନେସନ୍ ଡିସମିସ୍ କରାଯାଏ ସର୍ଭିସ୍ ଅଫ୍ ଶିକ୍ଷା ସହାୟକ JTC ମାନଙ୍କର ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଡ୍ୟୁ ଟୁ ୱାର୍କିଂ ଆଟ୍ ଏ ଟାଇମ୍ ଅଫ୍ ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସ୍କୁଲ୍ ଇନ୍ ଭେରିଅସ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ ମ୍ୟାଡ଼ାମ୍ ସାର୍ ଦେରି ଆପଣଙ୍କର ଏଠି କୁହାଯାଇଛି ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ପର୍ସନ୍ କ୍ୟାନଟ୍ ଡୁ ସର୍ଭିସ୍ ଟୁ ଅର୍ଗାନାଇଜେସନ୍ ଆଟ୍ ଏ ଟାଇମ୍। ସିମିଲାର୍ଲି ଟିଚର୍ କ୍ୟାନଟ୍ ୱାର୍କ ଆଟ୍ ଏ ଟାଇମ୍ ଇନ୍ ଡିଫରେଣ୍ଟ ସ୍କୁଲ୍ସ ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସ୍କୁଲ୍। ଆଜ୍ ପର୍ ଅପଡେଟେଡ୍ January 2020 ଡାଟା OSEPA ଦେର୍ ହାଜ୍ ବିନ୍ ନମ୍ବର୍ସ ଅଫ୍ ଟିଚର୍ସ ଆର୍ ୱାର୍କିଂ ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସ୍କୁଲ୍ସ ଆଟ୍ ଏ ଟାଇମ୍ ହ୍ୱିଚ୍ ଏ ହାଇଲି ଇଲିଗାଲ୍ କପି ଅଫ୍ ଦ ସେମ୍ ସଚ୍ ଟିଚର୍ସ ୱାର୍କିଂ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଆଣ୍ଡ ପ୍ରାଇଭେଟ୍ ସ୍କୁଲ୍ ୱାର୍କିଂ ଗଭର୍ଣ୍ଣମେଣ୍ଟ ଟିଚର୍ ଆପଣଙ୍କର ସେ ଡିଷ୍ଟ୍ରିକ୍ଟର ୱାନ୍ରେ ଆଟାଚ୍ କରାଯାଇଛି। ତୁ ଦିସ୍ ଟିଚର୍ସ SS ବା JTC ପ୍ରୋଭାଇଡର୍ ତାଙ୍କ ଭାଇରଲ୍ ଆପଣ କରୁଛନ୍ତି ଡାଟା ବୋଲି ଏଠି କୁହାଯାଇଛି। ତେଣୁ ସେଇ ବେସିସ୍ରେ ଆପଣଙ୍କର ତାଙ୍କୁ ଟର୍ମିନେଟ୍ କରାଯିବା ପାଇଁ ବି ଆପଣଙ୍କର ରାଜସ୍ୱ ୱାନ୍ ଆଟାଚ୍ କରାଯାଇଛି ଫଲ୍ସ ଡାଟା। ଅଲ୍ ଓଡ଼ିଶା ଡାଟା ଅଛି ଏବଂ ଆମ ପାଖରେ ବି ସେ ଡାଟା ଆଭେଲେବୁଲ୍ ଅଛି, ଯେଉଁମାନେ ବି ବିଭିନ୍ନ ପ୍ରାଇଭେଟ୍ ସ୍କୁଲ୍ରେ 88 ଅନୁସାରେ CO ପାଇଛନ୍ତି ଏବଂ ଯାହା ନାଁରେ ପାଇଛନ୍ତି, ଏବଂ ତା ସହିତ ଆପଣ ଗଭର୍ଣ୍ଣମେଣ୍ଟରେ ଚାକିରି କଲା ପରେ ବି JTC ଯେଉଁ ଲିଷ୍ଟ ଅଛି ସେ ବି ଅଛି। ତ ଯେଉଁମାନେ ଅଛନ୍ତି ମାନେ ପୂର୍ବରୁ ଥିଲେ ସେମାନେ ଦେଖନ୍ତୁ ଏଇ ଜିନିଷ କରାହେଇଛି ସମସ୍ତଙ୍କୁ। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆପଣଙ୍କର OSEPA ଭୁବନେଶ୍ୱର, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, କଲେକ୍ଟର ଅଫ୍ କଳାହାଣ୍ଡି କୋରାପୁଟ ନବରଙ୍ଗପୁର ବି କରାଯାଇଛି ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଡିନେଟର କଳାହାଣ୍ଡି କୋରାପୁଟ ନବରଙ୍ଗପୁରରେ କରାଯାଇଛି ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍। ତ ଅନ୍ୟ ଆପଣଙ୍କର ଜିଲ୍ଲା ବି ଆପଣଙ୍କର କରାହେଇଛି ଏବଂ ସବୁ ଜିଲ୍ଲାର ଆପଣଙ୍କର ଡାଟା ମେନ୍ସନ୍ ଅଛି। ତ ଆଶା କରିବୁ ଆପଣଙ୍କୁ ଯେଉଁମାନେ JTC ଅଛନ୍ତି କିଛି ନାହିଁ, ଆପଣଙ୍କର ସର୍ଭିସ୍ କିଛି ଅସୁବିଧା ହେବନି। କିନ୍ତୁ ଆପଣଙ୍କୁ ଯେଉଁ ପ୍ରାଇଭେଟ୍ ସ୍କୁଲ୍ରେ ଆପଣ ଆଗରୁ ଥିଲେ ସେଇ ପ୍ରାଇଭେଟ୍ ସ୍କୁଲ୍ ନାଁରେ ଆପଣ ଆପ୍ଲିକେସନ୍ ଲେଖି ସେଠୁ ଆପଣଙ୍କର ରେଜିଗ୍ନେସନ୍ କପି ଆପଣ ଆଣନ୍ତୁ, ଯେଉଁଠି ଯେଉଁଦିନ ଆପଣ ଚାକିରି ଛାଡ଼ିଥିଲେ ସେଇ ଦିନର ସାଇନ୍ କରି ଆଣନ୍ତୁ ଏବଂ ସେଇ କପିକୁ ଆପଣ ସବମିଟ୍ କରିଦିଅନ୍ତୁ ଆପଣଙ୍କର BO ବା DPC ଅଫିସ୍ ସବମିଟ୍ କରିଦିଅନ୍ତୁ, ତାହେଲେ ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଏହା ହିଁ ଆଶା କରିବି ଆପଣଙ୍କୁ ଯାହା ବି ଇନଫ୍ଲୁଏନ୍ସ ହେଲା ଆପଣ ସେୟାର୍ କଲେ ଆଶା କରି ଆପଣଙ୍କୁ କମ୍ପିଟିଭ୍ ଦେଇପାରିବେ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୁହେଁ ସିମ୍ଭୁଡ଼ିଆ ବ୍ୟାଇ ଦିଅନ୍ତୁ, ଧନ୍ୟବାଦ।